से ଏବେ ରୁମ୍ରେ ପହଞ୍ଚି ଯାଇଛି। ରୁମ୍ରେ ପୁରା फ्रेश ହେଇକି ପୁରା ଥଣ୍ଡା ଥଣ୍ଡା ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଟିକେ ଏବେ ଚିକେନ୍ ଆଣିବା ପାଇଁ ଯିବା, ଟିକେ ମାର୍କେଟ ଯିବା, ଟିକେ ଚିକେନ୍ ଖାଇବାକୁ ଇଚ୍ଛା ହେଉଛି। ଟିକେ ଚିକେନ୍ ଆଣିକି ଟିକେ କଷା ଫଷା କରିବା, ଟିକେ ଖାଇବା କ'ଣ କେମିତି ଲାଗୁଛି ଦେଖିବା ଟିକେ ଆଜି। फाइनाली ମୁଁ ଏଇଟା ଚିକେନ୍ ଆଣିବା ପାଇଁ ବାହାରି ଯାଇଛି। ଚିକେନ୍ ଆଣିବା ପାଇଁ ପୁରା ହେଲମେଟ୍ ଲଗେଇକି ପୁରା ରେଡ଼ି ହେଇକି ବି ଯାଉଛି ଏଇଟା। ମୁଁ ପୁରା ଚିକେନ୍ ଫିକେନ୍ ଆଣିକି ପୁରା ରେଡ଼ି କରିଦେଇଛି। ଇଏ ହେଉଛି କାକୁଡ଼ି, ଇଏ ହେଉଛି ଦହି। ଆଜି ଦହି ଆଉ କାକୁଡ଼ି ସାଲାଡ଼ ହେବ, ଆଉ ଚିକେନ୍ କଷା ହେବ। ଆଉ ଦେଖିବା କ'ଣ କେମିତି ହେବ, ଟିକେ ଦେଖିବା, ମଜା ଲାଗିବ। ରୋଷେଇ କରି ସାରିଲା ପରେ ଖାଇକି କହିବି କେମିତି ଲାଗିବ। ମୁଁ ଚିକେନ୍ ପୁରା ରେଡ଼ି କରିଦେଇଛି। ମୁଁ ରୋଷେଇ କରି ପୁରା ଚିକେନ୍ ରେଡ଼ି ହେଇଯାଇଛି। ଏପଟେ ସାଲାଡ଼ ବି ରେଡ଼ି ହେଇଯାଇଛି ପୁରା। ଏବେ ଖାଲି ଟେଷ୍ଟ କରିବୁ କେମିତି ଲାଗିବ, ନିଶ୍ଚୟ ଜଣାଇବୁ। ଇଏ ହେଲା ଦହି ଡାଲି ଚିକେନ। ଏଇଟା ହେଉଛି ଆଳୁ ଆଉ ମସରୁମ୍। ଏଇଟା ହେଲା କଲରା ଭାତ। ଟେଷ୍ଟ କରି ଦେଖିବା କେଉଁଟା କେମିତି ଲାଗୁଛି। ଚିକେନ୍ ପୁରା ଏକ ନମ୍ବର। मशरूम बढ़िया लगुच। करला विजय पचपटे विजय आनी बढ़िया अच्छे। आमर दही टे मार देख बढ़िया।